ଦୋଷରେ ମୁଁ ଦୋଷୀ ହେଉଛି। ମୁଁ ଜାଣିନି କ'ଣ ପାଇଁ ଭଗବାନ ମୋ ଭାଗ୍ୟରେ କ'ଣ ଲେଖିଛି, ଦୁଃଖ କେତେ, ସୁଖ କେତେ। ବାସ୍, ଯେତିକି ଦିନ ବଞ୍ଚିବି। ତ ହାଇ, ହ୍ୟାଲୋ ଫ୍ରେଣ୍ଡସ୍। ତ ଫାଇନାଲି ଆଜି ସକାଳୁ ଉଠିଲା ପରେ ଟିକେ ମୁଡ୍ ଅଫ୍ ଅଛି। ତ ଫାଇନାଲି ଆଜି ମୁଁ ଯେଉଁ କାରଣ ପାଇଁ ସ୍ୱପ୍ନ ନେଇକି ବିଦେଶ ଆସିଥିଲି, ସେଇଟା ମୋର ଅଧୁରା ରହିଗଲା। ତ ମୁଁ ଜାଣିନି ଏ ଦୁନିଆର ଲୋକ କେମିତି କ'ଣ, କାହା ମନରେ କେମିତି ଚାଲିଛି। ଯେତେ ବି ଭଲ ମଣିଷ ହେଲେ ଏ ଦୁନିଆରେ ସବୁଦିନ ପାଇଁ ଖରାପ। ତ ମୁଁ ବି ଭଲ ମଣିଷ ହେବାକୁ ଚାହୁଁଥିଲି, ସମସ୍ତଙ୍କ ସହିତ ହସ ମଜା। କିନ୍ତୁ ସେ ଦୁନିଆରେ ଭଗବାନ ବି କହିଛି, ତ ଏଇଟା ବି ସମସ୍ତେ ଜାଣିଛନ୍ତି କି ଯେତେ ଯାହା ସାଙ୍ଗରେ ଅଧିକ ମିଶିବ, ସେତେ ସିଏ ତୁମକୁ ମାନେ ଇଗ୍ନୋର କଲାର କି କଥାବାର୍ତ୍ତା କରିବ। ତ ମୁଁ ବି ସେମିତି। ତ ଏଠି କାମ କଲାବେଳେ ମୋତେ ବି ସମସ୍ତେ ମାନେ ହିଂସା ଯେମିତି କହନ୍ତି ନା, ନାଇଁ, ଭିତରୁ ଯେମିତି ମାନେ ରାଗ ଆସେ, ଉପର ମନରେ ଭଲ, ଭିତର ମନରେ ଖରାପ। ତ ସେମିତି ଏଠି କିଛି ହେଲା, ତ ମୋତେ ବାଧ୍ୟ ହେନି ଏ ଜାଗା ଛାଡ଼ିବା ପାଇଁ। ତ ଫାଇନାଲି ଏ ଜାଗା ଛାଡ଼ିକି ଆଜି ମୁଁ ଯାଉଛି। ତ ଜାଣିନି ଏ ଜାଗା ଛାଡ଼ିକି ଗଲା ପରେ ଅନ୍ୟ ଜାଗାରେ କେମିତି ରହିବି, କ'ଣ କରିବି। ତ ମୁଁ ନିଜେ ହିଁ ଜାଣିଛି ମୁଁ କେମିତି କ'ଣ, ଭଲ କି ଖରାପ, ସେଇଟା ମୋତେ ଯିଏ ଜନ୍ମ କରିଛି ସେ ହିଁ ଜାଣିଛି। ତ ମୁଁ ଯେତେ ବି ଭଲ ହେଲେ ଏଠି କେହି ବି ବୁଝିବେନି ମୋ ମନ କଥା ସମସ୍ତେ। ତ ଦୁନିଆରେ ଏଇଟା ବି ଅଛି କି ଲୋକଙ୍କୁ ଯେତେ ବି ଭଲ ପାଅ, ଯେତେ ବି ଯାହା ବି କର, କିନ୍ତୁ ତୁମକୁ ସେ କେବେ ବି ସପୋର୍ଟ କରିବେନି, ସବୁବେଳେ ତୁମ ବିରୁଦ୍ଧରେ ରହିବେ। ଆଉ ଗୋଟେ କଥା ବି, ଯେଉଁ ଜିନିଷ ଭଲ ସେ ଜିନିଷକୁ ଲୋକମାନେ ଘୃଣା କରନ୍ତି, ଆଉ ଯେଉଁ ଜିନିଷ ଖରାପ ସେଇ ଲୋକମାନେ ସେଇ ଜିନିଷକୁ ହିଁ ପସନ୍ଦ କରନ୍ତି। ତ ସେମିତି ମୁଁ ଜାଣିନି ମୋ ପଛରେ ଏତେ ଲୋକ କ'ଣ ପାଇଁ ଘୃଣା କରୁଛନ୍ତି, ମୋ ପଛରେ କ'ଣ ପାଇଁ ଏତେ ଲୋକ ଗପୁଛନ୍ତି, ସେଇଟା ତ ମୁଁ ଜାଣିନି। ତ ମୁଁ ଆଜି ଫାଇନାଲି ଆଜି ମୁଁ ଯେଉଁ ଜାଗାରେ କାମ କରିଥିଲି, ସେ ଜାଗାକୁ ଯାଇକି, ତ ମୋ କିଛି ପଇସା ବି ଅଛି, ସେ ଜାଗାରେ ପଇସା ଆଣି ସାରିଲା ପରେ ତ ଜାଗା ମୁଁ ଛାଡ଼ିଦେବି। ଛାଡ଼ିଲା ପରେ କାଲି ହୁଏତ ସକାଳୁ, ନହେଲେ 2 ଦିନ ଭିତରେ ମୁଁ ଏ ଜାଗା ଛାଡ଼ିବି। କାହିଁକିନା ମୋତେ ବି ରହିବାକୁ ଆଉ ଟିକେ ବି ଭଲ ଲାଗୁନି, କାରଣ ଏ ଜାଗାରେ ବହୁତ କିଛି ଘଟୁଛି। ତ ବିନା ଦୋଷରେ ମୁଁ ଦୋଷୀ ହେଉଛି। ମୁଁ ଜାଣିନି କ'ଣ ପାଇଁ ଭଗବାନ ମୋ ଭାଗ୍ୟରେ କ'ଣ ଲେଖିଛି, ଦୁଃଖ କେତେ, ସୁଖ କେତେ। ବାସ୍, ଯେତିକି ଦିନ ବଞ୍ଚିବି ସେତିକି ଦିନ ହସ ମଜାରେ। ତ ଆପଣମାନଙ୍କ ସହିତ ମୁଁ ଅଛି ଆପଣମାନଙ୍କ ପାଇଁ। ଆଉ ଏମିତି କିଛି ବି ମୋ ସାଙ୍ଗରେ ଘଟି ସାରିଛି। ତ ମୁଁ 2 ବର୍ଷ ହେଲା ଏ ଜାଗାରେ ଥିଲି। ତ 2 ବର୍ଷ ହେଲାଣି ଏ ଜାଗାରେ ମୁଁ ସବୁ ଦୁଃଖ ସୁଖକୁ ସହିକି ରହୁଥିଲି, କାରଣ ମୋ ବାପା ମା ଆଖିରେ କେବେ ଲୁହ ନ ଦେବା ପାଇଁ। ତ କ'ଣ କରିବି, ମୋ ବାପା ମା ଆଖିରେ ଲୁହ ଏପର୍ଯ୍ୟନ୍ତ ବି ଦେଉଛି, କାରଣ ଟିକେ ଖୁସି ବି ମୁଁ ଦେଇପାରୁନି। ପଇସା ରୋଜଗାର କଲେ କ'ଣ ହେବ? ତ ମୋର କିଛି ଦୁଃଖ ଅଛି, ଯେଉଁଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ତ ସମୟ ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେୟାର କଲେ ସେଇଦିନ ସବୁ ମୋର ଦୁଃଖ ସୁଖ ଜାଣିବ, ମୁଁ କେମିତି ଛୁଆ, କେମିତି ଦୁଃଖ ସୁଖରେ ବଞ୍ଚୁଛି, ଛୋଟଟି ବେଳୁ କେମିତି ବଞ୍ଚୁଥିଲି, ସବୁ ମୁଁ କହିବି। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଏଇ ଭିଡ଼ିଓଟିକୁ ଯାଦ୍ୱାରା ମାନେ କହନ୍ତିନି, ଅଧିକରୁ ଅଧିକ ସେୟାର କରନ୍ତୁ। ସେୟାର କଲେ ହୁଏତ ଯେଉଁମାନେ ଅଲଗା ଜାଗାରେ କାମ କରୁଛନ୍ତି, ସେମାନେ ବି ଟିକେ ବୁଝିବେ, ହଁ, ଏମିତି ଏ ଦୁନିଆ, ଏମିତି ଇଏ ସିଏ। ତ ମୁଁ ବି ଜାଣିଲି, ଯେବେ ଆସିଥିଲି ମୁଁ ବି ସମସ୍ତଙ୍କୁ ନିଜର ଭାବୁଥିଲି, ସମସ୍ତଙ୍କୁ ଭଲ ପାଉଥିଲି। ତ ମୁଁ ଭାବୁଥିଲି ଏମାନେ ମୋଠୁ ବି ନିଜର, ମାନେ ମୁଁ ଯଦି ଏମାନଙ୍କୁ ଭଲ ପାଇବି ତ ସେମାନେ ବି ମୋତେ ଭଲ ପାଇବେ। କିନ୍ତୁ ମୁଁ ଭୁଲ ଧାରଣାରେ ବଞ୍ଚୁଥିଲି, କାରଣ ଏଠି ଯେଉଁମାନଙ୍କୁ ତମେ ପ୍ରଶଂସା କରିବ, ଯେଉଁମାନଙ୍କୁ ତମେ ସପୋର୍ଟ କରିବ, ମାନେ ତମେ ଉପରକୁ ଟେକିକି କହିବ, ସେମାନେ ହିଁ ଠିକ୍। ଆଉ ଯେଉଁମାନେ ମୁହଁରେ କହିଦେବେ ନା, ସେମାନେ ଖରାପ। ତ ସେମିତି ମୋ ସାଙ୍ଗରେ ଘଟିଛି। ଏଠି ସମସ୍ତେ ତାଙ୍କୁ ମିଛ ସତ କହନ୍ତି, ତ ମୁଁ ଟିକେ ସତ କହିକି ମୁହଁରେ କହିଦିଏ କି ତମେ ଏମିତି କ'ଣ ପାଇଁ, ସେମିତି। ତ ସେଇଥିପାଇଁ ମୋ ପଛରେ ଲାଗିକି ମୋତେ ଏଠୁ ବାହାର କରିବାକୁ ଚାହୁଁଛନ୍ତି। ତ ମୁଁ କାହିଁକି ନିଜ ତରଫରୁ ନ ଯିବି? ଅନ୍ୟ ମୋତେ କିଏ ବାହାର କଲେ ମୋ ଇଜ୍ଜତ ଯିବ, ତ ମୋତେ ବି ବହୁତ ଖରାପ ଲାଗିବ। ତ ସେଥିପାଇଁ ମୋ ସ୍ୱ ଇଚ୍ଛାରୁ ଏ ଜାଗା ଛାଡ଼ିକି ଯାଉଛି। ତ ମୁଁ କାହା ନାଁ କହିବିନି, ତ କିଏ ମୋ ବିରୁଦ୍ଧରେ ଅଛି, କ'ଣ ଅଛି, କିନ୍ତୁ ମୋର ଅତି ନିଜର ଲୋକ ସବୁ ଯେଉଁମାନେ ମୋତେ ଷଡ଼ଯନ୍ତ୍ର କରିକି ମୋତେ ଏଠୁ ବାହାର କରିବାକୁ ଚାହୁଁଛନ୍ତି। ତ ମୁଁ ସେଇଟାରେ ବହୁତ ଖୁସି। ତ ମୁଁ ନିଜ ସ୍ୱ ଇଚ୍ଛାରୁ ମୁଁ ଏ ଜାଗା ଛାଡ଼ିକି ଯିବି। ତ ମୁଁ ଜାଣିନି, ଆଉ ଗଲା ପରେ ଏଇଟା ଜାଣିଛି, ଏ ଜାଗା ଛାଡ଼ିକି ଗଲା ପରେ ମୁଁ ବହୁତ ଖୁସିରେ ରହିବି। ଅନ୍ୟ ଜାଗାରେ କାମ କଲେ